ଅଲ୍ ଆଇଜ୍ ଅନ୍ ରିୟାସିକୁ ଏକ୍ସରେ 5.5 ଲକ୍ଷ ଲୋକ କଲେଣି ପୋଷ୍ଟ। ଭାରତ ପିଓକେରେ ଆକ୍ରମଣ କରିବାର ଆଶଙ୍କା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ବଢ଼ିଲା ଡର, ପାକିସ୍ତାନକୁ ପ୍ରସ୍ତୁତ ରହିବାକୁ ଦେଲେ ଚେତାଇ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ରିୟାସି ଜିଲ୍ଲାରେ ରବିବାର ଦିନ ଆତଙ୍କବାଦୀମାନେ ତୀର୍ଥଯାତ୍ରୀ ବୋଝେଇ ବସ୍କୁ ଟାର୍ଗେଟ୍ କରିଥିଲେ। ଏହାପରେ ବସ୍ଟି ଘାଟିରେ ଖସି ପଡ଼ିଲା, ଯେଉଁଥିରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆକ୍ରମଣରେ 2-3 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କର ହାତ ରହିଛି ବୋଲି କୁହାଯାଉଛି। ତେବେ ଏହି ଦୁର୍ଘଟଣାକୁ ନେଇ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ରାଜୌରି, ରିୟାସି ଏବଂ ପୁଚ୍ର ଉପରି ଅଞ୍ଚଳରେ ଲୁଚିକି ରହିଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ଏଥିରେ ସମ୍ପୃକ୍ତି ଥିବାରୁ ସାରା ଦେଶର ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଛନ୍ତି। ତେବେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ଖୁସି ମନାଉଥିଲେ, ଠିକ୍ ସେହି ସମୟରେ ଆତଙ୍କବାଦୀ ନିର୍ଦ୍ଦୋଷ ଏବଂ ନିରୀହ ଲୋକମାନଙ୍କୁ ଆକ୍ରମଣ କରୁଥିଲେ। ଜାମ୍ମୁ କାଶ୍ମୀରର ରିୟାସି ଜିଲ୍ଲାରେ ହୋଇଥିବା ଆକ୍ରମଣ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଲ୍ ଆଇଜ୍ ଅନ୍ ରିୟାସି ହାସ୍ଟ୍ୟାଗ୍ ଟ୍ରେଣ୍ଡ କରୁଛି। ଏନେଇ 5.5 ଲକ୍ଷରୁ ଅଧିକ ଲୋକମାନେ ପୋଷ୍ଟ କରିସାରିଛନ୍ତି। ଏଥିରେ ବଲିଉଡ୍ ଅଭିନେତା ଅନୁପମ ଖେର ଏବଂ ସୋସିଆଲ ମିଡିଆ ସେଲିବ୍ରିଟି ଏଲଭିସ୍ ଯାଦବ ମଧ୍ୟ ସାମିଲ ଅଛନ୍ତି। ଦେଶସାରା ଲୋକମାନେ ସୋସିଆଲ ମିଡିଆରେ ଅଲ୍ ଆଇଜ୍ ଅନ୍ ରିୟାସି ପୋଷ୍ଟ କରି ନିଜର କ୍ରୋଧକୁ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଭାରତ ପିଓକେରେ ଆକ୍ରମଣ କରିବାର ଆଶଙ୍କା ବୃଦ୍ଧି ପାଇଛି। ପାକିସ୍ତାନୀ ସେନାମାନେ ପ୍ରସ୍ତୁତ ରହିବା ଉଚିତ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ଚେତାଇ ଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜା ମହମ୍ମଦ ଫାରୁକ ହାଇଦର ଖାନ ଭାରତର ଆକ୍ରମଣକୁ ଭୟ କରୁଛନ୍ତି। ନବାଜ ସରିଫଙ୍କର ପାର୍ଟି ପିଏମ୍ଏଲ୍ଏନ୍ର ନେତା ହାଇଦର ଆଶଙ୍କା କରିଛନ୍ତି ଯେ ରବିବାର ଦିନ ଜାମ୍ମୁର ରିୟାସି ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏଭଳି ପରିସ୍ଥିତିରେ ସେ ପାକିସ୍ତାନୀ ସେନା ଏବଂ ଶାହବାଜ ସରିଫ ସରକାରଙ୍କୁ ସଜାଗ ରହିବାକୁ କହିଛନ୍ତି। ସୋମବାର ଦିନ ରାତିରେ ଟ୍ୱିଟରରେ ଏକ ପୋଷ୍ଟରେ ରାଜା ହାଇଦର ଲେଖିଛନ୍ତି, ରିୟାସି ଆକ୍ରମଣର ବାହାନା କରି ପିଓକେରେ ଭାରତ ଆକ୍ରମଣ କରିପାରେ। ଭାରତ ଦ୍ୱାରା ଏଭଳି କୌଣସି କାର୍ଯ୍ୟ ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ଉଚିତ। ରବିବାର ସନ୍ଧ୍ୟାରେ ଜାମ୍ମୁର ରିୟାସିରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀମାନେ ଶିବଖୋରୀ ଅଭିମୁଖେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍କୁ ଟାର୍ଗେଟ୍ କରିଥିଲେ। ଆତଙ୍କବାଦୀମାନେ ବସ୍ ଉପରେ ଆଖିବୁଜା ଗୁଳି ଚଳାଇଥିଲେ, ଯେଉଁ କାରଣରୁ ବସ୍ ଏକ ଗଭୀର ଖାଇରେ ଯାଇ ପଡ଼ିଯାଇଥିଲା। ଏହି ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଆତଙ୍କବାଦୀ ଆକ୍ରମଣ ବୋଲି ରିୟାସି ଏସ୍ପି ମୋହିତ ଶର୍ମା ନିଶ୍ଚିତ କରିଛନ୍ତି। ଏହି ଆକ୍ରମଣ ପରେ ପୋଲିସ, ସିଆର୍ପିଏଫ୍, ସେନା ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଆହତମାନଙ୍କୁ ଜାମ୍ମୁକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ରବିବାର ଦିନ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଜାମ୍ମୁରେ ଯେତେବେଳେ ଏହି ଆକ୍ରମଣ ହୋଇଥିଲା ସେତେବେଳେ ଦେଶର ସମସ୍ତ ବଡ଼ ନେତା ଦିଲ୍ଲୀରେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଏହି ଆକ୍ରମଣ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ହିଁ ଘଟିଥିଲା। ଏହି ଆକ୍ରମଣକୁ ଭାରତ ସରକାର ନିନ୍ଦା କରିବା ସହିତ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ଆକ୍ରମଣର ସାକ୍ଷୀ ଥିବା ଯାତ୍ରୀମାନେ କହିଛନ୍ତି ଯେ ହଠାତ୍ ଗୁଳିବର୍ଷା ଆରମ୍ଭ ହୋଇଗଲା। ଏହି ଆକ୍ରମଣରେ ବସ୍ ଡ୍ରାଇଭରଙ୍କ ଦେହରେ ଗୁଳି ଲାଗିବାରୁ ବସ୍ଟି ଖାଇରେ ପଡ଼ିଯାଇଥିଲା। ଆହତମାନେ କହିଛନ୍ତି ଯଦି ବସ୍ ଖାଇରେ ପଡ଼ିନଥାନ୍ତା ତେବେ ଆତଙ୍କବାଦୀମାନେ କାହାକୁ ବି ଜୀବନ୍ତ ଛାଡ଼ିନଥାନ୍ତେ। ଏହି ଆକ୍ରମଣରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ଲୋକ ଏବଂ ପ୍ରଶାସନିକ ଦଳ ଘଟଣାସ୍ଥଳରେ ପହଞ୍ଚି 200 ଫୁଟ ଗଭୀର ଖାଇରେ ପଡ଼ିଥିବା ବସ୍ରୁ ଲୋକମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ଏହା ପୂର୍ବରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଭାରତରେ ଅଘଟଣ ଘଟାଇ ଯଦି କୌଣସି ପାକିସ୍ତାନ ଆତଙ୍କବାଦୀ ଚାଲିଯାଏ ତେବେ ପାକିସ୍ତାନ ମାଟିରେ ପଶି ତାଙ୍କୁ ମାରିକି ଆସିବୁ। ଭାରତ ପାଖରେ ସେହି କ୍ଷମତା ରହିଛି ଏବଂ ପାକିସ୍ତାନ ଏହାକୁ ବୁଝିସାରିଲାଣି। ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ପିଓକେ ପୂର୍ବରୁ ଭାରତର ଥିଲା, ଆଜି ମଧ୍ୟ ଭାରତର ରହିଛି। ଭାରତ ସହିତ ଆସିବାକୁ ପିଓକେର ଲୋକ ଚାହୁଁଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏହି ବୟାନ
ସମସ୍ତ ଦେଶବାସୀ ତଥା ପାକିସ୍ତାନକୁ ମଧ୍ୟ ଚେତାଇ ଦେଇଥିଲା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ରାଜନାଥ ସିଂ କହିଥିଲେ, ଆତଙ୍କବାଦୀମାନଙ୍କୁ ଆମେ ତାଙ୍କ ଘରେ ପଶି ମାରିବୁ। ଯଦି କୌଣସି ଆତଙ୍କବାଦୀ ଭାରତର ଶାନ୍ତିରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରନ୍ତି, ତେବେ ତାଙ୍କୁ ମୁହଁତୋଡ଼ ଜବାବ ଦେବ। ତେବେ ରାଜନାଥ ସିଂ ପୂର୍ବରୁ ଦେଇଥିବା ଏହି ବୟାନକୁ ନେଇ ପାକିସ୍ତାନ ମଧ୍ୟ ବର୍ତ୍ତମାନ ବିଚଳିତ ହେଉଥିଲାଣି। ଦାୟିତ୍ୱ ନେବା ପରେ ପିଏକୁ ନେଇ ଏଭଳି କିଛି ଜୟଶଙ୍କର କହିଛନ୍ତି ଯାହାକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ବୈଦେଶିକ ମନ୍ତ୍ରୀ ଭାବରେ ଏସ୍ ଜୟଶଙ୍କର ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମଙ୍ଗଳବାର ସକାଳେ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ପହଞ୍ଚି ଦେଶର ନୂତନ ବୈଦେଶିକ ମନ୍ତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ସମୟରେ ସେ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହିତ କଥାବାର୍ତ୍ତା ବେଳେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ଏବଂ ପାକିସ୍ତାନ ଚାଇନା ବିଷୟରେ କିଛି କହିଥିଲେ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପିଓକେ ବିଷୟରେ ବୈଦେଶିକ ମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା। ସେ କହିଥିଲେ ଯେ ଦୟାକରି ମୋ ପାଟିରୁ ଶବ୍ଦ ବାହାର କରନ୍ତୁ ନାହିଁ। ଜୟଶଙ୍କର ଆହୁରି ମଧ୍ୟ କହିଥିଲେ, ଭାରତର ଭୂମିକା ବୃଦ୍ଧି ପାଉଛି। ବର୍ତ୍ତମାନ ବିଶ୍ୱ ଭାରତକୁ ଜଣେ ବନ୍ଧୁ ଭାବରେ ଦେଖୁଛି, ଯିଏକି ସଙ୍କଟ ସମୟରେ ସେମାନଙ୍କ ସହିତ ରହିଥାଏ। ପାକିସ୍ତାନ ନେତା ନବାଜ ସରିଫଙ୍କର ଅଭିନନ୍ଦନ ବାର୍ତ୍ତା ବିଷୟରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକ୍ସରେ ଜବାବ ବି ଦେଇଛନ୍ତି। ତେବେ ଆସନ୍ତା 5 ବର୍ଷ ପାଇଁ ପାକିସ୍ତାନ ଏବଂ ଚାଇନା ସହିତ ସମ୍ପର୍କ ବିଷୟରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ବିବାଦର ସମାଧାନ ପାଇଁ ଆମେ କାର୍ଯ୍ୟ କରିବୁ। କୌଣସି ଦେଶରେ ବିଶେଷ କରି ଗଣତନ୍ତ୍ରରେ ଯେତେବେଳେ ଏକ ସରକାର ଲଗାତାର ଭାବରେ ତୃତୀୟ ଥର ନିର୍ବାଚିତ ହୁଅନ୍ତି, ଏହା ଏକ ବଡ଼ କଥା ଅଟେ। ଏହି କାରଣରୁ ବିଶ୍ୱ ନିଶ୍ଚିନ୍ତ ଭାବରେ ଅନୁଭବ କରିବ ଯେ ଭାରତରେ ରାଜନୈତିକ ସ୍ଥିରତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଚାଇନା ଏବଂ ପାକିସ୍ତାନ ସହିତ ଭାରତର ସମ୍ପର୍କ ସାମାନ୍ୟ ଭିନ୍ନ ଅଟେ, ଏହି କାରଣରୁ ସମସ୍ୟା ମଧ୍ୟ ଭିନ୍ନ ଅଟେ। ଚାଇନା ବିଷୟରେ ଆମର ସୀମା ସମସ୍ୟାର ସମାଧାନ ଖୋଜିବା ଉପରେ ରହିବ। ପାକିସ୍ତାନ ଆମେ ସୀମା ଆତଙ୍କବାଦର ପୁରୁଣା ସମସ୍ୟାର ସମାଧାନ ଖୋଜିବାକୁ ଚାହୁଁଛୁ। ତେବେ ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମିଳିବା ପରେ ଏସ୍ ଜୟଶଙ୍କର କହିଛନ୍ତି, ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ନେତୃତ୍ୱ ନେବାର ଦାୟିତ୍ୱ ଦିଆଯିବା ଅତ୍ୟନ୍ତ ଗୌରବର ବିଷୟ। ଗତ କାର୍ଯ୍ୟକାଳ ମଧ୍ୟରେ ଏହି ମନ୍ତ୍ରଣାଳୟ ବହୁ ଭଲ ପ୍ରଦର୍ଶନ କରିଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।